ଜୟ ହିନ୍ଦ ଭାରତ। ଆମେ ଆଜି ଆରମ୍ଭ କରିବା ଦିବ୍ୟ ଜ୍ଞାନ ବିଷୟରେ। ଦିବ୍ୟ ଜ୍ଞାନ କ'ଣ ନା ବୌଦ୍ଧ ଧର୍ମର ଦିବ୍ୟ ଜ୍ଞାନ। ଦିବ୍ୟ ଜ୍ଞାନ ଆମେ ପ୍ରିଭିୟସ୍ କ୍ଲାସ୍ରେ ଷ୍ଟାର୍ଟ କରିଥିଲେ। ତାଙ୍କର ସେ ବୁଦ୍ଧ ଗୟାରେ ଯେତେବେଳେ ସେ ଦିବ୍ୟ ଜ୍ଞାନ ପ୍ରାପ୍ତି ହେଲେ, ସେ ଦିବ୍ୟ ଜ୍ଞାନକୁ ମାନେ କ'ଣ କୁହାଯାଏ ନା ଦିବ୍ୟ ଜ୍ଞାନ ତ କୌଣସି କୁହାଯାଏ ନାହିଁ। ସେ ଦିବ୍ୟ ଜ୍ଞାନ ଯେଉଁଠାରେ ପାଇଥିଲେ, ଯେଉଁଠାରେ ମାନେ ବୁଦ୍ଧ ଗୟାରେ ପାଇଥିଲେ, ତାର ନାଁ ଥିଲା କ'ଣ ନା ଉରୁବିଲ୍ଲ। ଉରୁବିଲ୍ଲରେ ସେ ବୁଦ୍ଧ ଗୟା ନାମ ନା। ସେ ଉରୁବିଲ୍ଲ କ'ଣ ହେଲା ନା ଉରୁବିଲ୍ଲ ବୁଦ୍ଧ ଗୟା ନାମରେ ପରିଚିତ ହେଲା ଏବଂ ସେଇ ଅଶ୍ୱତ୍ଥ ଗଛଟି କ'ଣ ନାମରେ ପରିଚିତ ହେଲା ନା ବୋଧିଦ୍ରୁମ ନାମରେ ପରିଚିତ ହେଲା। ଅର୍ଥାତ୍ ମାନେ ସେ ବୁଦ୍ଧ ଗୟା ଏବଂ ସେ ଅଶ୍ୱତ୍ଥ ଗଛ ବା ପିପଲ ଗଛ କ'ଣ ନାମ ବୋଧିଦ୍ରୁମ ନାମରେ ପରିଚିତ ହେଲା। ବୁଝିହେଲା? ତାପରେ ସେ ବାହାରିଲେ କ'ଣ ନା ତାପରେ ସେ ବାହାରିଲେ ଦିବ୍ୟ ଜ୍ଞାନ ମାନେ ପ୍ରଚାର ପ୍ରସାର କରିବା ବେଲେ, ଦିବ୍ୟ ଜ୍ଞାନ ମାନେ ପ୍ରଦାନ କରିବା ସେ ବାହାରିଲେ। କେଉଁଠାକୁ ବାହାରିଲେ ନା ପୁଣି ସେ ବାହାରିଲେ ସେଇ ଉତ୍ତରପ୍ରଦେଶର ସାରନାଥର ମୃଗଦାବନରେ ଥିବା ସେ ପାଞ୍ଚ ଜଣ ଶିଷ୍ୟ। ତ ପୁଣି ସେମାନେ ସେମାନେ କରୁଥାନ୍ତି, ସେମାନେ ତପସ୍ୟାରତ ଥାଆନ୍ତି। ତାହେଲେ ମାନେ ବୁଦ୍ଧ ସେତେ ବୁଦ୍ଧ ଗୌତମ ବୁଦ୍ଧ ସେଠାକୁ ଯିବା ପର୍ଯ୍ୟନ୍ତ ସେମାନେ ତପସ୍ୟାରତ ସେଠି ଥାଆନ୍ତି। ତାହେଲେ ତ ସେମାନଙ୍କୁ ପୁଣି ସେ ମାନେ ଉରୁବିଲ୍ଲରୁ ଯାଇ ପୁଣି ସେ ବୁଦ୍ଧ ମାନେ ଆମର ସାରନାଥକୁ ଗଲେ। ସାରନାଥକୁ ସେ ଯେଉଁ ତାଙ୍କର ପାଞ୍ଚ ଜଣ ସେ ଏକାସାରି ଯେଉଁ ତପସ୍ୟା ଥିଲେ, ସେମାନଙ୍କୁ ଦିବ୍ୟ ଜ୍ଞାନ ପ୍ରଦାନ କରିଥିଲେ ଏବଂ ସେମାନଙ୍କୁ ସେହି ଦିବ୍ୟ ଜ୍ଞାନ ପ୍ରାପ୍ତିକୁ ଧର୍ମଚକ୍ର ପ୍ରବର୍ତ୍ତନ ବୋଲି ବୌଦ୍ଧ ଧର୍ମରେ କୁହାଯାଏ। ଏବଂ ତାଙ୍କର ସେ ପାଞ୍ଚ ଜଣ ଶିଷ୍ୟଙ୍କୁ କ'ଣ କୁହାଯାଏ ନା ପଞ୍ଚଜ୍ୟେଷ୍ଠ ବୋଲି କୁହାଯାଏ। କ'ଣ କୁହାଯାଏ ନା ପଞ୍ଚଜ୍ୟେଷ୍ଠ ବୋଲି କୁହାଯାଏ। ପଞ୍ଚଜ୍ୟେଷ୍ଠ ବୋଲି କୁହାଯାଏ। ବୁଝିହେଲା? କ'ଣ କୁହାଯାଏ ନା ପଞ୍ଚଜ୍ୟେଷ୍ଠ ବୋଲି କୁହାଯାଏ। ସେ ସାରନାଥରେ ମଧ୍ୟ ସେ କ'ଣ କରୁଥିଲେ ନା ପାଲି ଭାଷାରେ ଦିବ୍ୟ ଜ୍ଞାନ ପ୍ରଚାର କରୁଥିଲେ। ତେଣୁ କରି ତାଙ୍କର ସେ ଭାଷାକୁ ମାନେ ଦିନୁ ଦିନକୁ ସେ କ'ଣ ହେଲେ, ଗୌତମ ବୁଦ୍ଧ ବହୁତ ମାନେ ପ୍ରସିଦ୍ଧ ଲାଭ କଲେ, ସବୁ ପରିଚିତ ହେବାକୁ ଲାଗିଲେ। ଏହିପରି ଭାବରେ ଦିନେ କ'ଣ ହେଲା ନା ସେଇ ଉତ୍ତରପ୍ରଦେଶର ଶ୍ରୀବସ୍ତି ବୋଲି ଗୋଟିଏ ଜାଗା, ସେ ଜାଗାକୁ ଗୌତମ ବୁଦ୍ଧଙ୍କୁ ମାନେ ଡକା ହେଲା। ସେ ଜାଗାକୁ କ'ଣ ହେଲା, ଡକାଗଲା। ଶ୍ରୀବସ୍ତି ନାମକ ଗୋଟେ ଜାଗାକୁ ଡକା ହେଲା। ସେଠି ସେ ମାନେ ଦିବ୍ୟ ମାନେ ଜ୍ଞାନ ପ୍ରଚାର ପ୍ରସାର କରୁଥିଲେ, ଲୋକମାନଙ୍କୁ ଶିକ୍ଷା ଦେଉଥିଲେ। ସେଇଠାରେ ଗୋଟିଏ ପ୍ରସୁଦ ପୁରା ମାନେ ଡାକୁଟିଏ ଥାଏ, ଗୋଟିଏ ଭୟଙ୍କର ଡାକୁ ଥିଲେ। ତା ନାଁ ହେଉଛି ଉଙ୍ଗଲିମାଲ। ଉଙ୍ଗଲିମାଲର ଅର୍ଥାତ୍ ସେ ସମସ୍ତ ମାନେ ସମସ୍ତ ଲୋକଙ୍କର ଆଙ୍ଗୁଠିକୁ କାଟି ସେ ମାଲ କରିକି ପିନ୍ଧେ। ସେ କାହାକୁ ଡରେ ନାହିଁ। ସେଦିନେ ବୁଦ୍ଧଙ୍କ ସହିତ ରାତି 2ଟାରେ ଦେଖା ହେଲା। ବୁଦ୍ଧଙ୍କୁ ବହୁତ ଡରାଇଲା, ମୁଁ ଆପଣଙ୍କ ମୁଣ୍ଡ କାଟିଦେବି, ଆପଣଙ୍କ ଆଙ୍ଗୁଠି କାଟିଦେବି। ବୁଦ୍ଧ କିଛି ଉତ୍ତର ଦେଲେ ନାହିଁ, କିଛି ପ୍ରତ୍ୟୁତ୍ତର ଦେଲେ ନାହିଁ। ଆପଣଙ୍କୁ ଡର ଲାଗୁନାହିଁ ଯେତେବେଳେ ବୋଲି ସେ ପଚାରିଛି। କିଏ ପଚାରିଛି ନା ଉଙ୍ଗୁଲିମାଲ ପଚାରିଛି। ନା, ମୋତେ କାହିଁ ଡର ଲାଗିବ? ଆପଣଙ୍କୁ ଡର ଲାଗେ, ଡର ତ ତୁମକୁ ଲାଗିବ। ସେ ଆଶ୍ଚର୍ଯ୍ୟ ହେଇଗଲା, ଆରେ, ମୁଁ ଆପଣଙ୍କୁ ମାରିବାକୁ ଅଛି, ମୋତେ ପୁଣି କ'ଣ ଗୋଟେ ଡର ଲାଗିବ ବୋଲି, କେମିତି ମୋତେ ଡର ଲାଗିବ ବୋଲି ଯେତେବେଳେ ପଚାରିଛି, ସେ କହିଛି, ଦେଖ, ତୁମେ ହେଉଛ ଚୋର ବା ଡକାୟତି। ତୁମେ କେତେବେଳେ ଦିନ ବେଲା ବାହାରି ପାରିବ ନାହିଁ। ଯଦି ବାହାରିବ, ତୁମକୁ ସମାଜରେ ଲୋକେ ମାରି ପକାଇବେ। ଦିନ ରାତି ବେଲେ ରାତିଟାରେ ତୁମେ ଆରମ୍ଭ କରିବ। କିନ୍ତୁ ମୁଁ 24 ଘଣ୍ଟା କାହାକୁ ଡରିକି ଡରି ନ ଡରି, ଇଭେନ୍ you ମାନେ ଇଭେନ୍ ତୁମକୁ ମଧ୍ୟ ନ ଡରି ମୁଁ କ'ଣ କରିବି? 24 ଘଣ୍ଟା ମୁଁ ସବୁଆଡ଼େ ବୁଲି ପାରିବି। ତ ଡର କାହାକୁ ଲାଗୁଛି, ଆପଣଙ୍କୁ କି ମୋତେ ବୋଲି ସେ ପ୍ରଶ୍ନ କରିଛନ୍ତି। ଯେତେବେଳେ ସେ ଉଙ୍ଗୁଲିମାଲଟାକୁ ସେଠାରେ ହିଁ ତାର ଶିଷ୍ୟ ହୋଇଯାଇଛି ଆଉ ସେ ଡାକୁ କାମ କରି ଛାଡ଼ିକି ମାନେ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଯାଇଛି। ବୁଦ୍ଧଙ୍କର ଏହିପରି ମାନେ ପ୍ରଭାବ। ବୁଝିହେଲା? କ'ଣ ନା ଏହିପରି ପ୍ରଭାବ ବୁଦ୍ଧଙ୍କର। ନା ଦିନେ କ'ଣ ହେଲା ନା ସେ ଶ୍ରୀବସ୍ତିର ଗୋଟିଏ ମାନେ ଗାଁରେ, ଶ୍ରୀବସ୍ତି ଗାଁ ବୋଲିକି ଗାଁରେ ବୁଦ୍ଧଙ୍କୁ ଡାକି ବହୁତ ଲୋକ ଉପହାର ଦେଲେ। ତାଙ୍କର ଏହି ଜ୍ଞାନ ପ୍ରଚାରରେ ଲୋକେ ସନ୍ତୁଷ୍ଟ ହୋଇ ତାଙ୍କୁ ବଡ଼ ବଡ଼ ଉପହାର ଦେବାକୁ ଦେଲେ। ଧନୀ ଲୋକମାନେ ସୁନା, ରୂପା, ଟଙ୍କା ପଇସା ସମସ୍ତ ଦାନ କଲେ। ଜଣେ ବୁଢ଼ୀଟିଏ, ଜଣେ ବୁଢ଼ିଆଟିଏ କ'ଣ କଲା ନା ଅଧା ଆମ୍ବ ମାନେ ଫାଲି ଆମ୍ ଫାଲଟିଏ ସେ ଦେଲା ବୁଦ୍ଧଙ୍କୁ। ଯେତେବେଳେ ସେ ସେ ତାଙ୍କୁ ପଚାରିଲେ, ଆପଣଙ୍କ ଏହି ଉପହାର ଭିତରୁ କାହାର ଉପହାର ସମସ୍ତଙ୍କଠୁ ବେଶୀ ପସନ୍ଦ ଲାଗିଲା ବୋଲି ଯେତେବେଳେ ପଚାରିଲେ ସେ ଗୌତମ ବୁଦ୍ଧ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟର ସହ କହିଲେ ଯେ ସେ କହିଲା, ଏ ବୁଢ଼ିଆର ଆମ୍, ଏଇ ବୁଢ଼ିଆର ଫାଲଟିଏ ଆମ୍ ମୋତେ ସମସ୍ତଙ୍କ ଠାରୁ ବହୁତ ପସନ୍ଦ ଆସିଛି। ମୁଁ ଏହା ଏହାଠାରୁ ଆଉ ବଡ଼ ଉପହାର କୌଣସି ନୁହେଁ ବୋଲି ମଧ୍ୟ ସେ କହିଛି। ଯେତେବେଳେ କାହିଁକି ଆପଣଙ୍କୁ ଏହି ବୁଢ଼ିଆର ଆମ୍ବ ଭଲ ଲାଗିଲା ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଦେଖ, ସମସ୍ତଙ୍କ ଠାରେ ମାନେ ବହୁତ ସମ୍ପତ୍ତି ଅଛି, ସେଥିମଧ୍ୟରୁ ଆପଣମାନଙ୍କ ଠାରେ 100% ସମ୍ପତ୍ତି ଅଛି। ଆପଣ ମୋତେ 0.000000001% ବି ମଧ୍ୟ ଦେଇନାହାନ୍ତି। ମାନେ ଆପଣଙ୍କ ଠାରେ ଯଦି କୋଟି ଟଙ୍କା ଅଛି, ଆପଣ କ'ଣ କରିବେ ନା ସୁନା ହାରଟିଏ ଦେଇଛନ୍ତି କିମ୍ବା ଗୋଟେ କ'ଣ ଅଲଗା କୌଣସି ସୁନା ରୂପାଟିଏ ଦେଇଛନ୍ତି। ଆପଣ 000.1% ମୋତେ ଦେଇଛନ୍ତି, କିନ୍ତୁ ଏ ବୁଢ଼ିଆ, ଏ ବୁଢ଼ୀ ଲୋକ, ଏ ବୃଦ୍ଧା ଲୋକ, ସେ ତା'ର ସବୁ କିଛି ମୋତେ ଦେଇଦେଇଛି। ତା'ର ଯାହା ତା ପାଖରେ ଥିଲା, ଏଇ ଆମ୍ବଟି, ଏଇ ଆମ୍ବଟି ମୋତେ ସବୁ ଦେଇଦେଇଛି। ଅର୍ଥାତ୍ ଯଦି ଜଣେ ରାଜାଟିଏ 5 ଲକ୍ଷ ଟଙ୍କା ଦେଇପାରୁଛି, ଯଦି ଜଣେ ଭିକାରୀଟିଏ ଟଙ୍କାଟେ ମଧ୍ୟ ଦେଇପାରୁଛି, ରାଜାର 5 ଲକ୍ଷ ଟଙ୍କା ସହ ସମାନ ବୋଲି ମଧ୍ୟ ସେ କହିଥିଲେ। ବୁଦ୍ଧଙ୍କର ଏହି କଥାରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଆନନ୍ଦିତ ହୋଇ ଉଠିଲେ ଏବଂ ବହୁତ ଭଲ ଭାବରେ ତାଙ୍କୁ ସ୍ୱାଗତ କଲେ। ସମସ୍ତଙ୍କ ମନକୁ ତାଙ୍କର ଏହି ଜିନିଷ ପସନ୍ଦ ଆସିଲା। ଆଉ ଗୋଟେ କଥା, ତାଙ୍କର ପ୍ରିୟ ଶିଷ୍ୟ ଆନନ୍ଦ, ତାଙ୍କର ପ୍ରିୟ ଶିଷ୍ୟଙ୍କ ନାମ ହେଉଛି ଆନନ୍ଦ। ଆନନ୍ଦ ହେଉଛି ତାଙ୍କର ଗୋଟେ ପ୍ରିୟ ଶିଷ୍ୟ ହେଲା। ପଢ଼ିଥିବ କି ପଢ଼ିନଥିବ ମୁଁ ଜାଣିନାହିଁ। ସେ ବୌଦ୍ଧଙ୍କୁ, ମାନେ ଗୌତମ ବୁଦ୍ଧଙ୍କୁ ବହୁତ ଗାଲି କରେ, ବହୁତ ଗାଲି। ମାନେ ଯେତେବେଳେ ଜାଣିବାକୁ ପାଇଲେ ଗୌତମ ବୁଦ୍ଧ କି ସେ ଗାଲି କରୁଛି, ମାନେ ସେ ଜାଣିପାରିଲେ ଯେ ଗାଲି କରୁଛି। ଦିନେ ସେ ତାଙ୍କର ସେହି ଆଶ୍ରମର ମାନେ ଷ୍ଟେଜ୍କୁ ଡାକିକି କହିଲେ, ଯେତେବେଳେ ମାନେ ଛାତ୍ରମାନେ ତଲେ ବସନ୍ତି, ଶିକ୍ଷକ ତ ମାନେ ଷ୍ଟେଜ୍ରେ ପଢ଼ାଉଛନ୍ତି ନା, ତ ସେହିପରି ଭାବରେ ଦିନେ ଗୌତମ ବୁଦ୍ଧ ସେ ଆନନ୍ଦଙ୍କୁ ଡାକିଲେ ଏବଂ କହିଲେ, ତୁ ଯେତେ ପାରୁଛୁ ମୋତେ ଗାଲି କର। ଘଣ୍ଟେ କଲା, 2 ଘଣ୍ଟା କଲା, 2 ଘଣ୍ଟା ପରେ ଆଉ ଗାଲି ସରିଗଲା, ଆଉ ଗାଲି କରିପାରିଲା ନାହିଁ। ତ ତେଣୁକରି ସେ କହିଲେ ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍ର ସହିତ, ସେ ବହୁତ ବଢ଼ିଆ ଏକ୍ଜାମ୍ପଲ୍ର ସହିତ ସେ କହିଲେ, ଯଦି ମୁଁ ତୋତେ ଗୋଟିଏ ଜିନିଷଟିଏ ଦେଇଛି, ତୁ ତାକୁ ଗ୍ରହଣ କଲୁ ନାହିଁ, ତ ସେଇ ଜିନିଷଟି କାହାର ହେବ? ସେ କହିଲା, ସେ ଜିନିଷଟି ଆପଣଙ୍କର ହେବ। ଅର୍ଥାତ୍ ତୁ ଯେଉଁ ମୋତେ ଗାଲି କରୁଛୁ, ସେ ଜିନିଷକୁ ମୁଁ କେତେବେଳେ ମଧ୍ୟ ଗ୍ରହଣ କରିନାହିଁ, ତ ସେଇ ଜିନିଷଟି କାହାର ହେବ ବୋଲି ଯେତେବେଳେ ଗୌତମ ବୁଦ୍ଧ ଆନନ୍ଦଙ୍କୁ ପଚାରିଛନ୍ତି, ଆନନ୍ଦ କହିଛି, ସବୁ ଗୁରୁ ମେରା ହେ, ସବୁ ମୋର ହୋଇଗଲା, ମୋର ବୋଲି ସେ ଆଉ କେବେ ମଧ୍ୟ କହିନାହିଁ। ବୁଝିହେଲା? ଏହିପରି ଭାବରେ ସେ ଏକ୍ଜାମ୍ପଲ୍ ଦେଇଛନ୍ତି।